224 ବର୍ଷରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମ ନବମୀଠାରୁ 13 ଦିନ ଧରି ବ୍ରତଧାରୀ କଳାକାରମାନଙ୍କ ଦ୍ୱାରା ପରିବେଷିତ ହେବ ରାମାୟଣର ପ୍ରତିଟି ପ୍ରସଙ୍ଗ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 1802ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଚଳିତ ବର୍ଷ 224 ବର୍ଷରେ ପହଞ୍ଚିଛି। ଶ୍ରୀରାମ ନବମୀଠାରୁ ଆରମ୍ଭ ହେବାକୁ ଥିବା ଲଙ୍କାପୋଡ଼ି ଯାତ୍ରା 13 ଦିନ ଧରି ଚାଲିବ। ବ୍ରତଧାରୀ କଳାକାରମାନେ ରାମାୟଣର ପ୍ରତିଟି ପ୍ରସଙ୍ଗ ପରିବେଷଣ କରିବେ। 224ତମ ଲଙ୍କାପୋଡ଼ି ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ସରିଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଦଶପଲ୍ଲା ପ୍ରଶାସନ, ମାନ୍ୟବର ସାଂସଦ କନ୍ଧମାଳ, ମାନ୍ୟବର ବିଧାୟକ ଦଶପଲ୍ଲା, ସମସ୍ତଙ୍କ ସହଯୋଗରେ ଯାତ୍ରା କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। 27 ଠାରୁ ଆରମ୍ଭ କରି ଏପ୍ରିଲ 7ରେ ଲଙ୍କାପୋଡ଼ି, 8ରେ ଅଭିଷେକ, 9ଠାରୁ 12 ମହୋତ୍ସବ ଏବଂ 9ଠାରୁ 13 ମାଗଣା ଅପେରା। ଦିନ କେଇଟା ପରେ ଶ୍ରୀରାମ ନବମୀ, ପ୍ରଭୁଙ୍କର ଜନ୍ମ ଉତ୍ସବ ଆରମ୍ଭ ହେବ। ଜନ୍ମ ଉତ୍ସବ ଠାରୁ ଲଙ୍କାପୋଡ଼ି ପର୍ଯ୍ୟନ୍ତ ଏହି ଉତ୍ସବ ଲାଗି ରହିବ। ତେଣୁ ପ୍ରାଗ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏବେଠାରୁ ସାରା ଦଶପଲ୍ଲା ଅଞ୍ଚଳ ଉତ୍ସବ ମୁଖର। ଯାତ୍ରାର ଅନ୍ତିମ ରାତିରେ କଳାକାରମାନେ ମହାବୀରଙ୍କ ପୀଠରୁ ବାହାରି ଲଙ୍କାପୋଡ଼ି ପଡ଼ିଆ ପର୍ଯ୍ୟନ୍ତ ଆସିଥାନ୍ତି। ପ୍ରତିବର୍ଷ ରାବଣ ବଧ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥାଏ। ରଘୁନାଥଙ୍କ ପୀଠରେ ପୋଥି ପୂଜା ପରେ ରାମଲୀଳା ଆଖଡ଼ା ଆରମ୍ଭ ହୋଇଥାଏ। କଳାକାରମାନେ ନିଷ୍ଠାରେ ରହି ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଲୀଳାରେ ସାମିଲ ହୋଇ ଆନନ୍ଦ ପାଇଥାନ୍ତି। ଆମର ଯେଉଁ ରହିଲେ କଳାକାରମାନେ, ସେମାନେ ବ୍ରତାଧାରୀ ଏବଂ ନିଷ୍ଠାରେ ରହି ସେମାନେ ପ୍ରଭୁଙ୍କର ସେବା କରନ୍ତି ଏବଂ ଏଇ ଯେଉଁ ରାମଲୀଳା ଅଭିନୟ କରିବା ପାଇଁ ସେମାନେ ପୂର୍ବ ପ୍ରସ୍ତୁତି କରନ୍ତି ପ୍ରାୟତଃ 2 ମାସ ଆଗରୁ। ଏବଂ ଏଇ ରାମଲୀଳା ନାଚ ସମୟରେ ସେମାନେ ସମ୍ପୂର୍ଣ୍ଣ ଘରୁ ଆସି ଠାକୁରଙ୍କ ପାଖରେ ରହି ବ୍ରତ ପାଳନ କରନ୍ତି। ଆମର ଯୋଉ ରାବଣ ଅଛି, କାଷ୍ଠ ନିର୍ମିତ ରାବଣ, 35 ଫୁଟର ଘୂର୍ଣ୍ଣାୟମାନ ରାବଣ, ସେଥିପାଇଁ ଆମେ India Limca Book of Record ପାଇଁ ମଧ୍ୟ ଆମେ ତାକୁ ଆୟୋଜନ କରି ଆବେଦନ କରିଅଛୁ। ଭଗବାନ ମହାବୀରଙ୍କର ଆଜ୍ଞା ସେଇଟା ଯଦି ଆମକୁ ମିଳିଯାଏ, ଆମେ ମଧ୍ୟ ନାଚ ଆଉ ଟିକେ ସୁଦୂର ପ୍ରସାରୀ ହେଇପାରିବ। ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଥିବା ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଉତ୍ସବ ଏପ୍ରିଲ 7ରେ ପରିବେଷିତ ହେବ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।